ମୋ ତରଫରୁ ଫାର୍ଷ୍ଟ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତ ଆଜି ମୋ ପାଇଁ ମୋ ଲାଇଫ୍ ଯେଉଁ ସକ୍ସେସ୍ ହେଇଛି, ତ ମୁଁ ଯଦି ଗୋଟେ ମା ହେବାର, ଗୋଟେ ନାରୀ ହେବାର ମାନେ ସବୁ ଖୁସି ପାଇଛି, ତ କେବଳ ମୋ ପୁଅ ପାଇଁ। ତ ଆଜି ମୋ ପାଇଁ ସେଇ ସ୍ପେଶାଲ୍ ଦିନ, ମୋ ପୁଅର ଆଜି ଜନ୍ମଦିନ। ତ ମୋ ତରଫରୁ ମୋ ଧନକୁ ହାପି ବର୍ଥଡେ, ୱିଶ୍ ୟୁ ମେନି ମେନି ହାପି ରିଟର୍ଣ୍ଣ ଅଫ୍ ଦ ଡେ। ସମସ୍ତଙ୍କୁ ନାମ ହେଇଯା ସେମିତି ନା ଦୁଇ ହାତରେ ଦେହ କଲ୍ ଦେବି ତୋତେ। ତ ତାକୁ ସମସ୍ତେ ବହୁତ ସାରା ଆଶୀର୍ବାଦ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ତ ଏବେ ମୁଁ ଆକ୍ଚୁଆଲି ମୋ ମାଆର ମନ୍ଦିରକୁ ଯାଉଛି ଆଉ ସେଠି ତାରାରେ ପୂଜା କରିକି ଆସିବି, କାହିଁକି ନା ଆଜି ମୋ ପାଇଁ ସବୁଠୁ ପୃଥିବୀର ସବୁଠାରୁ ବହୁତ ହି ବଡ଼ ଦିନ। ଆଉ ମୁଁ ଜାଣିଛି ମୋ ମାଆ ତା ଉପରେ ପୁରା ଖୁସି ଅଛି, ଆଉ ଆପଣମାନଙ୍କର ଢେର ସାରା ଆଶୀର୍ବାଦ ସ୍ନେହ ଶ୍ରଦ୍ଧା ତା ପାଇଁ ନିହାତି ଆବଶ୍ୟକ। ମୋ ପୁଅଟା, ମୋ ପୁଅଟା ନା ଆକ୍ଚୁଆଲି ପତଳା ଅଛି ନା, ଆକ୍ଚୁଆଲି ଦେଖିବା ପାଇଁ ବହୁତ ହି କ୍ୟୁଟ ମୋ ଧନ। ତ ସବୁ ମା ମାନଙ୍କ ପାଇଁ ନା ତାଙ୍କ ଛୁଆମାନେ ଆକ୍ଚୁଆଲି ବହୁତ ହି ସୁନ୍ଦର ହେଇଥାନ୍ତି, ମୋତେ ତ ଲାଗେ ମୋ ଧନ ସବୁଠାରୁ ବୋଧ ହୁଏ ବେଶୀ ସୁନ୍ଦର। ତ ଆପଣମାନଙ୍କର ଢେର ସଦା ୱିଶ୍ ଆସିବ ମୋ ଧନ ପାଇଁ, ଆଉ ତାକୁ ବହୁତ ସାରା ଭଲ ପାଇବା ଦେବେ, ତାକୁ ନିହାତି ଆଶୀର୍ବାଦ କରିବେ। ତ ଆପଣଙ୍କୁ ଯେମିତି 5ଟା ଭିଡ଼ିଓ ପୋଷ୍ଟ କରିଥିଲି ସେମିତି ହିଁ ପୋଷ୍ଟ କରିବି, ଆଉ ଚାଲନ୍ତୁ ସେଇ ଭିତରେ ବହୁତ ସାରା ୱିଶ୍ କରିନିଅନ୍ତୁ। ଥ୍ୟାଙ୍କ ୟୁ। ଆମର ୟୁଟ୍ୟୁବ କରୁଛି ହଉଛି। ହଉ ସମସ୍ତେ ଭଲ ଥିବ, ଆସୁଛି। ମୋ ବୋଉକୁ ଦେଖେଇଲି ଯେ, ବୋଉକୁ ଯେ କିଏ ଜାଣିନି ତ, ତୁ ଦେଖିଲା ମୁଁ ଯୋଉ ହଉ ହଉ ଆସିଛି। ଆମେ ତ